जय जगन्नाथ सांग मैंने मु आज माटीर एक आंब बनैबी एवं ताकू डाइस करी बा छांच करी आपण मैंने देखिथे मेला महोत्सव मानक जानी जात्रा मानक आपण माटीर खेलना गुड़िक आपण निश्चित केउटी न केउटी देखिथे किणी मुझेपरी आज गोटे माटीर एक आंब आपण को बनैकी देखी आउ आंब आपण गोटे नहीं गोटे जदि आपण करें आपण अति सहजरे अनेक गुड़े आंब से बाहर करें एवं ताकू कलरिंग करी आपण मार्केट में बिक्री करें। मु माटी नहीं एवं ताकू आंबर आकृति देवा चेष्टा करी आपण ठीक यही भाव करें। माटी को आंबर आकृति दूसरी आपड़ ठीक यही आकृति दे पारे आपण को जो भाया डिजाइन दरकार जो भाया आंब आपन तो देखिए विभिन्न प्रकार डिजाइन विभिन्न प्रकार आंब आपण मैंने मार्केट रे ओरिजिनल आंब देखिथे आपण जो प्रकार आंब करने को चाहते से भाई तार सेप आपण देवे मुझे डाइस करी आर छांच तैयारी करी आपन को ये वीडियो माध्यम देखी तेणु वीडियोटी को संपूर्ण भाव में देखूँ ताले बुझीपारे आप गोटे जो आंब मु बनई से कि अनेक आंब आप माटीर आंब बनई पारे। आंबटी आंबर तैयारी हो गला एबे आपको आम छांच करवा आंबटी चारिपटे माटी देउछि कारण मैं आपको छांच करार अच्छी। एभली भाव में माटी रोल चारिपटे लगेगा पड़ो। मु माटी रोल चारिपटे लगे सारी एवं बर्तमान आपको आम छांच करवा। चारिपटे माटी दे सारी यार लक जोटा मुझे बर्तमान करुँची या कहुए लक आप शेष पर्यटन देखिले जानीपारे मुझे कहीं करी तापर मु प्लास्टर ऑफ पेरिस नहीं मार्केट में सहज मिल हार्डवेयर दुकान मानक आप चाहिए प्लास्टर ऑफ पेरिस मागे ताले आपको 20 टंका 22 टंकार 1 किलो आपरे। प्लास्टर पेरिस जदि मजबूत करने को चाहते से आलू अखा पिज अखा आपण मैंने देखिथे ताकू बुड़े प्लास्टर पेरिस पकईदेवी जहाँफल कि अधिक मजबूत हो भांगवाटा से सहज हेबनी आपड़ जिते जेरेक्स कॉपी जहाँ को कहुए कि गोटे छांचर अनेक गुड़े आप बाहर करें।
ମଜବୁତ କରିବା ପାଇଁ ଯେଉଁ ଅଖାର ପିସ୍ ଗୁଡ଼ିକ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବୁଡ଼େଇ ପୁଣି ଛାଞ୍ଚରେ ପକାଇ ଦେଇଛି। ଏହା ବର୍ତ୍ତମାନ 10-15 ମିନିଟ୍ ପରେ ସେଟ୍ ହେଇଯିବ। ତାକୁ ଓଲଟାଇ ଦେଇଥିବା ପଟି ଗୁଡ଼ିକୁ ବାହାର କରିନେବା। ମାଟିର ପଟି ସମ୍ପୂର୍ଣ୍ଣ ବାହାର କରିସାରିଛି। ଏବେ କିଛି ମାଟିର ପ୍ରଲେପ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା କି ଦୁଇ ଛାଞ୍ଚ ଭିତରେ ଆଉ ଲାଗିବାର ସମ୍ଭାବନା ରହିବ ନାହିଁ। ଏହା 2 ଭାଗ ଆମକୁ ଦରକାର, ତେଣୁ ମାଟିରେ କିଛି ଘୋଳ ବା ମାଟିର କିଛି ପ୍ରଲେପ ଦେଇଛି, କାରଣ ସେଇ ପ୍ଲାଷ୍ଟର ଯେତେବେଳେ ଆମେ ଏଥିରେ ପକାଇବା, ଏ ପ୍ଲାଷ୍ଟରକୁ ସେ ପ୍ଲାଷ୍ଟର କେବେ ବି ଫିକ୍ସ ହେବନି, ଯାହାଦ୍ୱାରା କି ଛାଞ୍ଚଟି 2 ଭାଗ ହେଇକି ଆରାମସେ ବାହାରିଯିବ। ମୁଁ ପୁଣି ଆଉଥରେ ପ୍ଲାଷ୍ଟର କରିକି ତାର ଅପୋଜିଟ୍ ସାଇଡ଼୍ରେ ପ୍ଲାଷ୍ଟର ପକାଇଦେଲି ଏବଂ କିଛି ଅଖାର ପ୍ରଲେପ ମଧ୍ୟ କରି ସେଥିରେ ପକାଇଦେଲି ମଜବୁତ ପାଇଁ। ଏହା ମଧ୍ୟ ଗୋଟେ 10-15 ମିନିଟ୍ ପରେ ଏହା ପୁରା ସେଟ୍ ହେଇଯିବ। ଆଉ ଆକୁ କିଭଳି ଭାବରେ ଆପଣ 2 ଭାଗ କରିବେ ବା 2 ଫାଳ କରିବେ ଆପଣ ଦେଖନ୍ତୁ। ଯଦି ଟିକେ ଅସାବଧାନତା ହୁଏ ତାହେଲେ ଛାଞ୍ଚଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ମୁଁ ଆପଣଙ୍କୁ କହିଥିଲି, ସେ ମାଟିର ପ୍ରଲେପ ଦେଇଛି, ପ୍ରଥମ ପ୍ଲାଷ୍ଟରକୁ ଏ ପ୍ଲାଷ୍ଟର ଆଉ କନେକ୍ଟ ହେବନି ବା ଲାଗିବନି, ଯାହାଦ୍ୱାରା କି ଛାଞ୍ଚଟି 2 ଭାଗ ହେଇକି ଆରାମସେ ବାହାରିଯିବ। ଦେଖନ୍ତୁ ମୁଁ ତାକୁ କିଭଳି ଭାବରେ ବାହାର କରୁଛି। ଦେଖନ୍ତୁ 2 ଭାଗ ହୋଇଗଲା ଏବଂ ଆରାମସେ ଗୋଟେ ଛାଞ୍ଚ ବାହାରିଗଲା। ଆଉ ଯେଉଁ ଆମ୍ବଟି ରହିଲା, ଯେଉଁଟାକି ଆମେ ବନେଇଥିଲେ, ତାକୁ ମଧ୍ୟ ଆପଣ ବାହାର କରିପାରିବେ। ଦେଖନ୍ତୁ ଖୁବ୍ ସହଜରେ ବାହାରିଗଲା। ଆପଣଙ୍କର ଛାଞ୍ଚଟି ବର୍ତ୍ତମାନ ରେଡ଼ି ହୋଇଗଲା। ଆପଣ ଏଥିରୁ ଅନେକ ଗୁଡ଼ିଏ ଛାଞ୍ଚ ବାହାର କରିପାରିବେ, ଯାହାକି ସହଜ ହେବ ଆପଣଙ୍କୁ ଗୋଟାଏ ଛାଞ୍ଚରୁ ଅନେକ ଗୁଡ଼ିଏ ଛାଞ୍ଚ ବାହାର କରିବା ବା ଅନେକ ଗୁଡ଼ିଏ ଆମ୍ବ ମଧ୍ୟ ଏଥିରୁ ବାହାର କରିପାରିବେ। ଚାଲନ୍ତୁ ମୁଁ କିଭଳି ଏଥିରୁ ମଧ୍ୟ ଛାଞ୍ଚରୁ କିପରି ଆମ୍ବ ବାହାର କରାଯାଏ ଦେଖିବା। ଦେଖନ୍ତୁ କିଛି ଆପଣ ମାଟି ନେବେ, ସେଥିରେ ଦବାଇ ଦବାଇ ଆପଣଙ୍କୁ ପୁରା ଛାଞ୍ଚଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ ହୋଇଗଲା ପରେ ଯେଉଁ ଅଲଗା ପାର୍ଟଟି ଅଛି ସେଥିରେ ମଧ୍ୟ ଆପଣ ମାଟି ଏଇଭଳି ଭାବରେ ଦେବେ। କଲା ପରେ ତାକୁ ଟିକେ ହାଲକାରେ ଆପଣ ଟିକେ ଝିକି ଦେବେ, ଯାହାକି ସହଜରେ ଛାଞ୍ଚଟି ବାହାରିବାରେ ସୁବିଧା ହେବ। ଗୋଟେ ଛାଞ୍ଚ ଆମର ରେଡ଼ି ହୋଇଗଲା। ଅଲଗାଟି ବର୍ତ୍ତମାନ ସେଇଭଳି ପ୍ରୋସେସ୍ରେ ଆମକୁ କରିବାକୁ ପଡ଼ିବ। ଏହାକୁ ମଧ୍ୟ ଠିକ୍ ସେଇ ପ୍ରୋସେସ୍ରେ ଆପଣ ମାଟି ଦେଇ ଆପଣ ଛାଞ୍ଚଟିକୁ କମ୍ପ୍ଲିଟ୍ କରିବେ ଏବଂ ତାକୁ ମଧ୍ୟ ହାଲକା ତାକୁ ଟିକେ ଝିକି ଦେଲେ ସହଜରେ ବାହାରିବା ପାଇଁ ସୁବିଧା ହେବ। ତାପରେ ଏଇ 2 ଛାଞ୍ଚକୁ ଆପଣ ଦେଖନ୍ତୁ ମୁଁ କିଭଳି ଭାବରେ ଜଏଣ୍ଟ କରୁଛି। ସେଇଭଳି ଭାବରେ ଆପଣ ଟିକେ ପ୍ରେସର୍ କରିଦେଲେ ସେଇ 2 ମାଟି ଆପଣଙ୍କର ଫିକ୍ସ ହେଇଯିବ, 2ଟି ଯାକ ଲାଗିଯିବ। କେତେ ସହଜରେ ଆମ୍ବଟି ବାହାରିଗଲା। ଏଇଭଳି ଆପଣ ଅନେକ ଗୁଡ଼ିଏ ଆମ୍ବ ବାହାର କରିପାରିବେ ଏବଂ ତାକୁ ଆପଣମାନେ ଶୁଖାଇ ମାର୍କେଟିଂ ମଧ୍ୟ ବା କଲର୍ କରି ଆପଣ ମାର୍କେଟିଂ କରିପାରିବେ। ଯାତ୍ରାରେ ବା ମେଳାରେ ବା କୌଣସି ଉତ୍ସବରେ ଯେଉଁ ଖେଳନା ବିକ୍ରି ହୁଏ, ଯେଉଁ ମାଟିର ଖେଳନା ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହିଭଳି ଭାବରେ ସେମାନେ ଅନେକ ଗୋଟେ ଛାଞ୍ଚରୁ ବାହାର କରି ଅନେକ ଗୁଡ଼ିଏ ଜିନିଷ ବିକ୍ରି କରିଥାନ୍ତି। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଏହାକୁ କିପରି କଲରିଂ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ମୁଁ ଭିଡ଼ିଓ ପକାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଲାଇକ୍ଟିଏ ଏବଂ କମେଣ୍ଟଟିଏ ନିଶ୍ଚୟ କରିବେ। ଧନ୍ୟବାଦ।